जय ଲାଗିଲା। ମୋ ପୁଅ ତ ପୁରା ହଜିଗଲା ତା ଦେହରେ, ବାଟ ପାଇଲାନି, କୁଆଡ଼େ ବାଟ, ଯୁଆଡ଼େ ଅନେଇବ ତାର ହିଁ ଛବି। ଭଲ, ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ପଛପଟେ ଗୋଟେ ଛୋଟ ପାର୍କ ଥିଲା, ସେଥିରେ ମା ତାରିଣୀ ମାଙ୍କର ମୂର୍ତ୍ତି, ଗଛର ମାନେ ପତ୍ରକୁ କାଟିକି ବନାଯାଇଥିଲା, ବହୁତ ମନୋଲୋଭା ହେଇଥିଲା। ଘରକୁ ଫେରୁ ଫେରୁ ବାଟରେ ଘୋଡ଼ା ନାଚ ଦେଖି ଆମର ତ ପଇସା ଉଠିଗଲା ଆଉ, ଖାସ୍ କରି ମୋ ପୁଅର। ଘୋଡ଼ା ନାଚ ଦେଖି ମୋ ପୁଅ ଭାରି ଖୁସି।